ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଏକ ଆନ୍ତଃଜିଲ୍ଲା ଛାତ୍ରନେତା ସମ୍ମିଳନୀ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଗଠନର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ରୋହିତ ମିଶ୍ର ଯୋଗଦେଇ ଓଡ଼ିଶାର ଦୟନୀୟ ଏବଂ ଦୁର୍ନୀତିଗ୍ରସ୍ତ ଉଚ୍ଚଶିକ୍ଷା ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଉଜ୍ଜ୍ୱଳ ଭବିଷ୍ୟତର ସ୍ୱପ୍ନ ଦେଖିଥିବା ନିରୀହ ଛାତ୍ରଛାତ୍ରୀଙ୍କ ସରଳତାର ସୁଯୋଗ ନେଇ ରାଜ୍ୟ ସରକାର ଉଚ୍ଚଶିକ୍ଷାକୁ ସମ୍ପୂର୍ଣ୍ଣ ଅବହେଳା ପ୍ରଦର୍ଶନ କରିଚାଲିଛନ୍ତି ବୋଲି ଶ୍ରୀ ମିଶ୍ର ଅଭିଯୋଗ କରିଥିଲେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଚାଲିଥିବା ଦୁର୍ନୀତି ବିରୁଦ୍ଧରେ ସବୁ ଜାଣି ମଧ୍ୟ ସରକାର ନିରବଦ୍ରଷ୍ଟା ସାଜିବା ଦ୍ୱାରା ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଉଛି ବୋଲି ସେ ମତ ପ୍ରକାଶ କରିଥିଲେ। ଏବିଭିପିର ପୂର୍ବତନ ରାଜ୍ୟ ସମ୍ପାଦକ ତଥା ବର୍ତ୍ତମାନର ରାଷ୍ଟ୍ରୀୟ ସମ୍ପାଦକ ଅଭିଳାଷ ପଣ୍ଡା ଏହି ସମ୍ମିଳନୀରେ ଯୋଗଦେଇ ରାଜ୍ୟର ଉଚ୍ଚଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ବିକାଶର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର ଉଚ୍ଚଶିକ୍ଷା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବା କହିଥିଲେ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ବହୁ ଅଧ୍ୟାପକ ପଦବୀ ଖାଲି ପଡ଼ିଥିବା ବେଳେ ଶାସକ ବିଜେଡ଼ି ଦଳ ଗୁଣ୍ଡାରାଜ ଦ୍ୱାରା କ୍ୟାମ୍ପସ୍ଗୁଡ଼ିକୁ ଦଳୀୟ କର୍ମୀଙ୍କ ଆଡ୍ଡାସ୍ଥଳୀରେ ପରିଣତ କରିବାରେ ଲାଗିଛନ୍ତି ବୋଲି ଶ୍ରୀ ପଣ୍ଡା ଅଭିଯୋଗ ଉଠାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦିକା ପ୍ରିୟଙ୍କା ପ୍ରିୟଦର୍ଶନୀ ମଲ୍ଲିକ, ବାଲେଶ୍ୱର ଜିଲ୍ଲା ସଂଯୋଜକ ମଣିପ୍ରଦ୍ୟୁମ୍ନ ପାଢ଼ୀ, ଭଦ୍ରକ ଜିଲ୍ଲା ଆନ୍ଦୋଳନ ସଂଯୋଜକ ସୌରଭ ପତି ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ରାଜ୍ୟର ବିପର୍ଯ୍ୟସ୍ତ ଉଚ୍ଚଶିକ୍ଷା ବ୍ୟବସ୍ଥା ବିରୁଦ୍ଧରେ ଛାତ୍ରଛାତ୍ରୀମାନଙ୍କୁ ସଂଗଠିତ ହେବା ପାଇଁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କ ଦୁର୍ନୀତିଗ୍ରସ୍ତ ଶିକ୍ଷାନୀତି ବିରୁଦ୍ଧରେ ସେପ୍ଟେମ୍ବର 11 ତାରିଖରେ ଛାତ୍ର ଅଧିକାର ସମାବେଶ ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ବାଲେଶ୍ୱର ନଗର ସମ୍ପାଦକ ମନୋଜ କୁମାର ସାହୁ ଏହି ସମ୍ମିଳନୀରେ ସଭାପତିତ୍ୱ କରିଥିଲେ। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର ବହୁ ଛାତ୍ରନେତାମାନେ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। हम 11 सितंबर को यहाँ पे एक बड़ी रैली करने चल रहे हैं, केवल ये बताने के लिए, इस प्रदेश सरकार को चुनौती देने के लिए कि ये सरकार ना तो युवाओं को रोज़गार दे पाई, ना छात्राओं और महिलाओं की सुरक्षा कर पाई, और शिक्षा जो कि यहाँ के छात्रों का एक मूलभूत आवश्यकता थी उसे भी देने में पूरी तरह विफल रही है। हम इसे ये चेतावनी देना चाहते हैं कि जल्द से जल्द ये अपने कर्म सुधार लें, और नहीं तो विद्यार्थी परिषद ने ये बीड़ा उठा लिया है कि अगर ये सारी चीज़ें ठीक नहीं हुई तो हम इस सरकार को उखाड़ फेंकेंगे, और जिसका शंखनाद हम 11 सितंबर को 50,000 छात्रों के एक बड़ी रैली के साथ करने चल रहे हैं।